ନମସ୍କାର ଦର୍ଶକ ବନ୍ଧୁ ଗୁଡ଼ ମର୍ଣ୍ଣିଂ ଓଡ଼ିଶା ଆଜି ଦୁଇ ମାର୍ଚ୍ଚ ଶନିବାର ଦୁଇହଜାର ଚବିଶ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛାବଛା ଗୁରୁତ୍ୱପୂର୍ଣ୍ଣ ଖବର ତେବେ ଆପଣମାନଙ୍କୁ ଅନୁରୋଧ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନ କରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଆଜିର ପ୍ରଥମ ଖବର ଚୀନ୍ର ନୂଆ ରଣନୀତି ବିକଶିତ କଲା ରୋବୋଟ୍ କୁକୁର ଶତ୍ରୁଙ୍କ ଉପରେ କରିବ ଗୁଳି ବର୍ଷା ସୂଚନା ଅନୁସାରେ ଚୀନ ନିଜର ବିସ୍ତାରବାଦୀ ନୀତି ଜାରି ରଖିଛି ଏହା ଅନ୍ତର୍ଗତ ଚାଇନା ସବୁବେଳେ ଭିନ୍ନ ଭିନ୍ନ ଉତ୍ପାଦ ବିକଶିତ କରିବା ଉପରେ ଗୁରୁତ୍ୱ ପ୍ରଦାନ କରୁଛି ଏବେ ଚୀନ୍ ଏକ ନୂଆ ରୋବୋଟ୍ କୁକୁର ବିକଶିତ କରିଛି ଏହି କୁକୁର ଶତ୍ରୁ ସେନାଙ୍କ ଉପରେ ଗୁଳି ବର୍ଷା କରିବାକୁ ସକ୍ଷମ ହେବ ଏହି କୁକୁରର ଚୀନ୍ ସୈନ୍ୟଙ୍କ ସହିତ ଯୁଦ୍ଧ ତାଲିମ ନେଉଛି ଏହି ଅତ୍ୟାଧୁନିକ ମେସିନ୍ ଗନ୍ ଏକ ମିନିଟ୍ରେ ସାତଶହ ପଚାଶ ରାଉଣ୍ଡ ଗୁଳି ଚଳାଇବାକୁ ସକ୍ଷମ ରୋବୋଟ୍ କୁକୁର ତିନିଶହ ଅଠେଇଶ ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଯୁଦ୍ଧ ପଡ଼ିଆରେ ଯୁଦ୍ଧ କରିପାରିବ ପୂର୍ବରୁ ମଧ୍ୟ ଚୀନ୍ ଏଭଳି କୁକୁର ବିକଶିତ କରିଥିଲା ତେବେ ବିଶେଷଜ୍ଞ ଅନୁସାରେ ଯୁଦ୍ଧ କ୍ଷେତ୍ରରେ ମଣିଷଙ୍କ କାର୍ଯ୍ୟଶୈଳୀ ସହିତ କେହି ସମକ୍ଷମ ହୋଇପାରିବେ ନାହିଁ ଯୁଦ୍ଧ ପଡ଼ିଆରେ ଏଭଳି ରୋବୋଟ୍ କୁକୁରକୁ ବ୍ୟବହାର କରିବା ସହଜ ହେବ ନାହିଁ ତେବେ ଏଭଳି ଖବର ପ୍ରଚାର କରି ଚୀନ୍ ଭାରତର ଚିନ୍ତା ବଢ଼ାଇବାକୁ ଚାହୁଁଛି ପରବର୍ତ୍ତୀ ଖବର ପିପିଲିର ସୁନିତାଙ୍କୁ ମିଳିଲା ନୂଆ ଜୀବନ ଏସ୍ସିବିରେ ସଫଳ ହେଲା ଦଶମ କାଢ଼ାଭରି କିଡ଼ନୀ ପ୍ରତିରୋପଣ ସୂଚନା ଅନୁସାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳ ଅଧ୍ୟାୟ ଯୋଡ଼ି ଚାଲିଛି କଟକର ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲ ପୁଣି ଥରେ ଏଠାରେ କାଢ଼ାଭରି କିଡ଼ନୀ ପ୍ରତିରୋପଣ ସଫଳତାର ସହ ଶେଷ ହୋଇଛି ପିପିଲିର ସୁନୀତା ମହାପାତ୍ରଙ୍କ ଶରୀରରେ ଗୋଟିଏ କିଡ଼ନୀ ପ୍ରତିରୋପିତ ହୋଇଥିଲା ତେବେ ଏଥିସହିତ କଟକ ବଡ଼ ମେଡ଼ିକାଲରେ କାଢ଼ା ଭରି କିଡ଼ନୀ ପ୍ରତିରୋପଣ ସଂଖ୍ୟା ଦଶକୁ ଛୁଇଁଛି ଏସ୍ସି ପି ୟୁରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁଙ୍କ ନେତୃତ୍ୱରେ ଡାକ୍ତର ସଞ୍ଜୟ ଚୌଧୁରୀ ଡାକ୍ତର ପ୍ରୀତମ ପଟ୍ଟନାୟକ ନେଫ୍ରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ଅରୁଣାଚା ଆଚାର୍ଯ୍ୟ ଡାକ୍ତର ରାକେଶ ରାଉତରାୟ ଡାକ୍ତର ଉଦୟ ବେହେରା ଏବଂ ଡାକ୍ତର ରଞ୍ଜିତା ଏହି ପ୍ରତିରୋପଣ କରିଥିଲେ ପରବର୍ତ୍ତୀ ଖବର ଛଅଟି ନୂଆ ସହରକୁ ବିମାନ ସେବା ଆରମ୍ଭ କରିବାକୁ ଘୋଷଣା କଲା ଇଣ୍ଡିଗୋ ତୁମର ସହର ଅନ୍ତର୍ଭୁକ୍ତ ହୋଇଛି କି ନାହିଁ ଜାଣନ୍ତୁ ସୂଚନା ଅନୁସାରେ ଦେଶର ବୃହତ୍ତମ ଘରୋଇ ବିମାନ ଇଣ୍ଡିଗୋ ଛଅଟି ନୂତନ ସହରକୁ ବିମାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ବର୍ତ୍ତମାନ ଏହି ସହରଗୁଡ଼ିକର ଯାତ୍ରୀମାନେ ମଧ୍ୟ ନିଜ ସହରରୁ ବିମାନରେ ସହଜରେ ଯାତ୍ରା କରିପାରିବେ ଏବଂ ବିମାନ ଯୋଗେ ଯାତ୍ରା କରିବାକୁ ଅନ୍ୟ କୌଣସି ସହରକୁ ଯିବାକୁ ପଡ଼ିବ ନାହିଁ ଯେଉଁ ସହରକୁ ବିମାନ ସେବା ବିମାନ ଉଡ଼ାଣ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି ରାଜକୋଟ ଏବଂ ଔରଙ୍ଗାବାଦର ନାମ ମଧ୍ୟ ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ବିମାନ ସେବା ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଇଣ୍ଡିଗୋ ଅହମ୍ମଦାବାଦରୁ ରାଜକୋଟ অহমদাব ঔৰাংবাদ ভোপালু লক্ষ্ণৌ ইন্দোৰৰু বাৰাণসী পৰ্যন্ত চিধাস এতিচিত ক'লকাত শ্ৰীনগৰ মধ্য বিমান দহ এপ্ৰিল দুই হাজাৰ চৌবিছ ৰ ক'লকতা জাম্মু মধ্য চিধাচল বিমান একৈছ এপ্ৰিল দুই হাজাৰ চৌবিশু আৰলকাত শ্ৰীনগৰ আমুখে যাত্ৰা কেৱল জাম্মু পৰৱৰ্তী খবৰ স্মাৰ্টফোন কু বাই বাই এই হাতৰে চলিব স্মাৰ্টফোন সূচনা অনুসৰি আগামী দিনৰে আউ স্মাৰ্টফোনৰ আৱশ্যকতা ৰবিব নাই বাৰ্চিলোনা মোবাইল ৱৰ্ল্ড কংগ্ৰেছ দুই হাজাৰ চৌবিছৰে শ'ৰে ইিচৰ থকা উৎপাদি গুৰুত্ব ৰোপণ কৰা হুমান কম্পানী পক্ষু অ জ্ঞান কৌশল সমস্তৰ দৃষ্টি আকৰ্ষণ কৰিছিল এই জ্ঞানকৌশল দ্বাৰা এণিকি আমাৰ ফোনৰ আৱশ্যকতা পাৰিব নাই স্মাৰ্টফোন বজাৰৰ অদৃশ্য হৈ যাব কম্পানীক এ আই পিন্কশিত কৰিছে এয়া ব্যৱহাৰীকাৰী নিজ হাতৰ স্মাৰ্টফোন চলাই পাৰিব কম্পানী এই প্ৰজেক্ট টেক্নলজি ব্যৱহাৰ কৰোঁ এই উজনৰ সৈতে কথা বাৰ্তা কৰিবট উঠাই পাৰিব অন্য়ক কামেৰে কৰি পাৰিব পৰৱৰ্তী খবৰ নূপৰে ঝলচিলা বৰমুণ্ডা বসষ্টাণ্ড দেখোন যাত্ৰী মানে কেও প্ৰকাৰৰ পাই সুবিধা সূচনা অনুসাৰে বৰমুণ্ডা বসষ্টাণ্ডক এক নূৰ ৰূপ দেখি ৰাজ্য চৰকাৰ এই বস্তা নূপ নেবা নামি ভাৰতীয় সংবিধানৰ জনক তথা সামাজিক য়ায়ৰ মহান প্ৰগপ্ত ডাক্তৰ বা ভীমৰা ଓ ଆମ୍ବେଦକରଙ୍କ ନାମରେ ନାମିତ ହୋଇଛି ଭୁବନେଶ୍ୱର ବରମୁଣ୍ଡାର ବସ୍ଷ୍ଟାଣ୍ଡ ତେବେ ଏ ନେଇ ଅନେକ ଦିନରୁ କାର୍ଯ୍ୟ ଜାରି ରହିଥିଲା ନିର୍ମାଣ କାର୍ଯ୍ୟ ସମାପ୍ତି ପରେ ଆଜି ସନ୍ଧ୍ୟାରେ ଏହି ବସ୍ଷ୍ଟାଣ୍ଡର ଉଦ୍ଘାଟନ କରାଯିବ ଉଦ୍ଘାଟନ ପୂର୍ବରୁ ଆମ ପ୍ରତିନିଧି ସେଠାରେ ପହଞ୍ଚି ବାବାସାହେବ ଭୀମ ରାଓ ଓ ଆମ୍ବେଦକର ବସ୍ ଟର୍ଣ୍ଣର ସମଗ୍ର ଦୃଶ୍ୟ କ୍ୟାମେରାରେ କଏଦ କରିବା ସହ ଲୋକେ କିପରି ସୁବିଧା ପାଇବେ ଏବଂ ବସ୍ଷ୍ଟାଣ୍ଡ ବିଷୟରେ ଆଲୋଚନା କରିଛନ୍ତି ଏହି ଭିଡ଼ିଓରେ ବସ୍ର ରହଣି କେନ୍ଦ୍ର ଯାତ୍ରୀମାନେ କିପରି ଟିକେଟ୍ କରିସାରି ବସ୍ରେ ଚଢ଼ିବେ ସେ ବିଷୟରେ ଭିଡ଼ିଓରେ ଦେଖାଯାଇଛି ପରବର୍ତ୍ତୀ ଖବର ଖୁସି ଖବର କମିଲା ରେଲୱେ ଟିକେଟର ମୂଲ୍ୟ ସୂଚନା ଅନୁସାରେ ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ ରେଲୱେ ଆଣିଛି ଆପଣଙ୍କ ପାଇଁ ଖୁସି ଖବର ଯାହା ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଘୋଷଣା କରିଛି ଭାରତୀୟ ରେଳବାଇ ରେଳ ଟିକେଟର ମୂଲ୍ୟର ହ୍ରାସ କରିଛି ପାସେଞ୍ଜର ଟ୍ରେନ୍ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ଏହି ନିଷ୍ପତ୍ତି ଯୋଗୁଁ ଟିକେଟ୍ ମୂଲ୍ୟ ଚାଳିଶରୁ ପଚାଶ ପ୍ରତିଶତ ହ୍ରାସ ପାଇଛି ପାସେଞ୍ଜର ଟ୍ରେନ୍ରେ କେନ୍ଦ୍ରୀୟ ରେଳବାଇର ଏହି ନିଷ୍ପତ୍ତି ପ୍ରଯୁଜ୍ୟ ହେବ କୋଭିଡ଼ ନାଇଣ୍ଟିନ୍ ଲକଡାଉନ୍ ପରେ ଆରମ୍ଭ ହୋଇଥିବା ଟିକେଟ୍ ସେବାରେ ଏହି ପାସେଞ୍ଜର ଟ୍ରେନ୍ର ଭଡ଼ା ଦ୍ୱିଗୁଣିତ ହୋଇଥିଲା ଯାହାକୁ ବର୍ତ୍ତମାନ ସରକାର କମାଇ ଦେଇଛନ୍ତି ଯାହାକୁ ନେଇ ଯାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି ଦୀର୍ଘ ସମୟ ଧରି ପାସେଞ୍ଜର ଟ୍ରେନ୍ର ଭଡ଼ା ହ୍ରାସ କରିବାକୁ ଦାବି ହୋଇଥିଲା ଯାତ୍ରୀ ସଂଗଠନ ମଧ୍ୟ ଏହି ବର୍ଦ୍ଧିତ ଭଡ଼ା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ସେମାନଙ୍କୁ ଅନାବଶ୍ୟକ ବର୍ଦ୍ଧିତ ଭଡ଼ା ଦେବାକୁ ପଡ଼ୁଥିଲା ପାସେଞ୍ଜର ଟ୍ରେନ୍ ପରି ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ସେମାନଙ୍କୁ ସମାନ ଭଡ଼ା ଦେବାକୁ ପଡ଼ିଥିଲା ପରବର୍ତ୍ତୀ ଖବର କାଳିଆ ଯୋଜନା ନେଇ ବଡ଼ ଅପଡ଼େଟ୍ ଏହି ଦିନ ମିଳିବ କାଳିଆ ଟଙ୍କା ସୂଚନା ଅନୁସାରେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିଛି ଟଙ୍କା ଆସିପାରେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା ତା' ସହ ସବୁଠାରୁ ବଡ଼ କଥା ହେଉଛି କାଳିଆ ଯୋଜନା ଆହୁରି ତିନି ବର୍ଷ ବଢ଼ିଛି ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି ଯେତେବେଳେ ପୂର୍ବରୁ ଏପ୍ରିଲ ମାସରେ ଟଙ୍କା ଆସୁଥିଲା ପରବର୍ତ୍ତୀ ଖବର ସାବଧାନ ବଢ଼ିବ ତାତି ଜଳିବ ଓଡ଼ିଶା ଆଗାମୀ ଚାରି ଦିନ ଯାଏଁ ପ୍ରବଳ ଗରମ ସୂଚନା ଅନୁସାରେ ଆଗାମୀ ଚାରି ଦିନ ଯାଏଁ ରାଜ୍ୟରେ ବଢ଼ିବ ତାତି ବଢ଼ିବ ଉଭୟ ଦିନ ଓ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଦୁଇରୁ ତିନି ଡିଗ୍ରୀ ବଢ଼ିବ ରାତି ତାପମାତ୍ରା ଚାରି ତାରିଖ ପରେ ପଶ୍ଚିମ ଝଡ଼ର ସମ୍ଭାବନା ରହିଛି ଯାହାର ପ୍ରଭାବରେ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରିବ ଫଳରେ ଦିନ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସେପଟେ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ନଜର ରଖି ସତର୍କ ରହିବାକୁ ଚିଠି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ ସମସ୍ତ ସ୍କୁଲ୍ କଲେଜ ଓ କୋଚିଂ ସେଣ୍ଟରକୁ ସତର୍କ ସୂଚନା ଦିଆଯାଇଛି ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପାଣି ମଜବୁତ ରଖିବା ସହିତ ପିଲାକୁ ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍କୁଲ୍ ଓ ଗଣଶିକ୍ଷା ବିଭାଗ ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ